ବନ ସୁରକ୍ଷା ସମିତିର ବିଭତ୍ସ କାଣ୍ଡ। ଜଙ୍ଗଲ ଜମି ଅଧିକାର ପାଇଁ ପୋଡ଼ି ଦେଲେ ଘର, ଶହ ଶହ ଏକର ମକା ଚାଷ ପୋଡ଼ି ପାଉଁଶ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। କାହାର ଘର ଜଳିଗଲା ତ ଆଉ କାହାର ବର୍ଷକର ପରିଶ୍ରମ ନିଆଁରେ ଚାଲିଗଲା। ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତରୁ। ଜଙ୍ଗଲ ଜମି ଅଧିକାରକୁ ନେଇ ଶହ ଶହ ଏକର ମକା ଚାଷ ନଷ୍ଟ କରିଦେଇଛନ୍ତି ଆଠ ଖଣ୍ଡ ଗାଁର ଲୋକେ। ଦୀର୍ଘ ପଚାଶ ବର୍ଷରୁ ଜଙ୍ଗଲ ଜମିରେ ବସବାସ କରିବା ସହ ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି କପସା ଭଟ୍ଟା, ସିରିଆ ଭଟ୍ଟା ଓ ଲକଟି ପଖନା ଗାଁର ଶତାଧିକ କନ୍ଧ ଜନଜାତି ପରିବାର। ହେଲେ 2005 ମସିହାରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ଏଠାରୁ ବସତି ହଟାଇବା ଦାବି ସହ ପ୍ରତିବର୍ଷ ଫସଲ ନଷ୍ଟ କରିଦେଉଛନ୍ତି। ଜୀବିକା ଆଉ ବାସଗୃହ ହରାଇଥିବା ଏହି ଆଦିବାସୀ ଏବେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ଶିର୍ଲିଗୁଡ଼ା, କୁସୁମଗୁଡ଼ା ଆଦିବାସୀ ଏମିତି ତାଙ୍କୁ ହେଇକି ପାଞ୍ଚ ସାତ ଆଠ ନଅଟା ଏମିତି ଗାଁ ହେଇକରି ଆସିକି ଆମକୁ ଟିକେ ହଇରାଣ କରୁଛନ୍ତି ଆଜ୍ଞା। ମାଇକିଣା ଅଣ୍ଡରା ସମସ୍ତ ଲୋକ ହେଇକି ଆଜ୍ଞା ଗାଈ ଗୋରୁ ଧରି ଆସିକି ସେ ମୋର ହାଣା କଟା କରୁଛନ୍ତି, ଗଛ ପଟ ସବୁ ମାରାମରି କରୁଛନ୍ତି ଆଜ୍ଞା। ତିନିଟା ଗାଁର କପସା ବାଟା ସାରିଆ ବାଟ ଲୁକ୍ଟି ପକନା ହେଇକରି ତାଙ୍କ ଆମ ଲୁକ୍ଟି ପକନାର ବେଶୀ ତ ଆଜ୍ଞା ଦଶ ଏକର ଉପରେ ଅଛି ଆଜ୍ଞା। ତାପରେ ସରିଆ ବାଟରୁ ବେଶୀ ତ ତାଙ୍କର ଏଗାର ବାର ଉପରେ ଅଛି ଆଜ୍ଞା। ଏମିତି ପ୍ରାୟ ଗାଁର ଅଛି ଆଜ୍ଞା, ତିନି ଘଣ୍ଟା ଗାଁର ପ୍ରାୟ ଶହେ ଏକର ନଷ୍ଟ ହୋଇଛି ଆଜ୍ଞା। ସାର୍ ବିରୋଧ କଲେ ଆମର କିଛି କରିପାରୁନୁ, କିନ୍ତୁ ଉପର ମୁଣ୍ଡରୁ କିଛି ଗୋଟେ ସାହାଯ୍ୟ ହେବ, ସାହାଯ୍ୟ କଲେ ଆମେ ବି ତାଙ୍କୁ ଋଣ ହେଇକରି ଥାନ୍ତୁ ଆଜ୍ଞା। ବନ ବିଭାଗର ଯେଉଁ କମିଟି ଆସିଲେ ଶିର୍ଲିଗୁଡ଼ା କୁସୁମଗୁଡ଼ା ହେଇକିରି ସେମାନେ କମିଟି ଅଛନ୍ତି, ସେମାନେ ଆସିକି ଆମର ଘର ପୋଡ଼େଇ ଦେଲେ, ଘର ପୋଡ଼େଇକିରି ଚାଷ ନଷ୍ଟ କରିଦେଲେ, ଫାଷ୍ଟ ମୋର ଘର ପୋଡ଼େଇ ଦେଲେ, ଆମେ ତ ଡର ମାଡ଼ରେ ସବୁ ଲୁଚି ଦେଲୁ। ଯେଉଁ ଆଜ୍ଞା ସେମାନେ ଭୋଟ ଟାଇମ୍ରେ ଆସୁଛନ୍ତି, ନେତା ମନ୍ତ୍ରୀମାନେ ଆସୁଛନ୍ତି ଭୋଟ ମାଗିବା ପାଇଁ, ସେମାନେ ଆସିକି ଦୁନିଆ ପ୍ରକାର କଥା କହିକି ଭୋଟ ମାଗି ନେଇଯାଉଛନ୍ତି। ହେଲେ ଆମକୁ ଲାଷ୍ଟ ବେଳୁ ସେମାନେ ଭୋଟ ନେଇକିରି ଲାଷ୍ଟ କେମିତି କରୁଛନ୍ତି ଆଜ୍ଞା, ସେମାନେ ଆମକୁ ହଇରାଣ କରିଦେଉଛନ୍ତି, ଚାଷ ନଷ୍ଟ କରିବା ପାଇଁ ସେମାନେ ବର୍ତ୍ତମାନ ଇଏ କରିଦେଉଛନ୍ତି। ଏହି ସମସ୍ୟା ନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏହି ଆଦିମ ଜନଜାତି, ହେଲେ କୌଣସି ସୁଫଳ ମିଳିନାହିଁ। ପ୍ରତିବର୍ଷ ବର୍ଷା ଋତୁରେ ଶହ ଶହ ଏକର ଜମିରେ ମକା ଫସଲ କରୁଥିଲେ ମଧ୍ୟ ତାହାକୁ ନଷ୍ଟ କରି ଦିଆଯାଉଛି। ସବୁ ଜାଣି ମଧ୍ୟ ପ୍ରଶାସନ କି ସରକାରଙ୍କ ପକ୍ଷରୁ ଏହାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତୁମୁଳ କାଣ୍ଡ ପରେ ଏବେ ଭୟଭୀତ ଅବସ୍ଥାରେ ତିନି ଖଣ୍ଡ ଗ୍ରାମବାସୀ। କକ୍ସା ଭଟ୍ଟା, ସାରିଆ ଭଟ୍ଟା, ଲକ୍ଷ୍ମୀ ପଖନା ଏ ତିନିଟା ଗାଁର ଯେଉଁ ଚାଷ କରୁଥିଲେ ଗାଁ ଲୋକମାନେ, ଏଇ ଗାଁର ଯେଉଁ ମକା ଚାଷ କରୁଥିଲେ, ଶିର୍ଲିଗୁଡ଼ାର ଲୋକମାନେ ଆସିକି କ'ଣ ଆଜି ଫସଲ ସାଢ଼େ ଦଶଟା ଏଗାରଟା ବେଳକୁ ଫସଲ ନଷ୍ଟ କରିଦେଇଛନ୍ତି, ଜମିର ଫସଲ ନଷ୍ଟ ହେଇଛି ମକା ଚାଷ। ଯେଉଁଟା ନଷ୍ଟ କରିଛନ୍ତି ସେଇଟା ହେଉଛି ଏଫ୍ଆଇଆର୍ ତାଙ୍କୁ ଦିଆଯାଇନି, ଆଉ ଯେଉଁଟା ନଷ୍ଟ ହେଇନି ସେଇଟା ଏଫ୍ଆଇଆର୍ ଦିଆହେଇଛି ସେମାନଙ୍କୁ। ଆଉ ତାଙ୍କୁ ବାରମ୍ବାର ସେମାନଙ୍କୁ ପ୍ରଶାସନ ଆମେ ଗତ ବର୍ଷ ବି ବୁଝେଇଥିଲୁ, ଆସନ୍ତା ବିଗତ ବର୍ଷ ବି ବୁଝେଇଥିଲୁ ଯେ ଯେଉଁ ଜାଗାରେ ବିବାଦ ଅଛି ସେ ଜାଗାରେ ଚାଷବାସ କରନାହିଁ, ସେମାନଙ୍କୁ ଯେଉଁ ଏନକ୍ଲୋଜମେଣ୍ଟ ବାଲାଙ୍କୁ ଆମେ ବୁଝେଇଥିଲୁ, କିନ୍ତୁ ସେମାନେ ନ ମାରିକିରି ତାଙ୍କୁ ଜବରଦସ୍ତି ଚାଷ କରିଛି, ସେଥିପାଇଁ ଏଠି ନଷ୍ଟ ହୋଇଛି ଜାଗାଟା ତାଙ୍କର ଯାହା ଜଣାପଡ଼ୁଛି। ନିର୍ବାଚନ ସମୟରେ ଅନେକ ନେତା ଓ ମନ୍ତ୍ରୀ ଗାଁକୁ ଭୋଟ ମାଗିବାକୁ ଆସିଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଏମାନଙ୍କ କଥା ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ଆଦିବାସୀ ପରିବାର। କେବେ ଏମାନଙ୍କ ଦୁଃଖ ସରକାରଙ୍କ କାନରେ ପଡ଼ୁଛି ଦେଖିବାକୁ ଅପେକ୍ଷା। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ର, ଅର୍ଗସ୍ ନ୍ୟୁଜ୍।